ନିହାତି ଭାବରେ ମୁଁ ଦେଖେଇବି। ଆମେ ଆଜି କେଉଁ ଜାଗାକୁ ଆସିଛୁ ମୋ ବ୍ୟାକ୍ଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ଏଇଟା ଜୟପୁରର ଗୋଟେ ମାନେ ବହୁତ ଭଲ ଜାଗା। ଏଠି ଖାଲି ଖାଇବା ଜିନିଷ ଏଠି କିଛି ନାହିଁ, ଆମେ ସନ୍ଡେ ପାଇଁ ଏଠି ଟିକେ ଏନ୍ଜୟ କରିବା ପାଇଁ ଆସିଛୁ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି, ୟା ନାଁ ହେଉଛି ଜୟପୁର ଚପାତି। ଚପାତି ଏଠି ସବୁ ଷ୍ଟେଟ୍ର ଖାଇବା ମିଳେ, ଯେତିକି ମୁଁ ଶୁଣିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଏଇପଟେ ବ୍ୟାକ୍ଗ୍ରାଉଣ୍ଡ ଏଠି ଦେଖା ବହୁତ ବଢ଼ିଆ ଲାଗୁଛି, ଏଠିପଟେ କିଛି ଫଟୋ ନେବ ଭଲ ଲାଗୁଛି ନା। ରୁମ୍ ଗୋଟେ ସେଇଠିକି ଯା, ବଢ଼ିଆ ଆସୁଛି, ଲାଇଟିଂ ବି ଅଛି, ବଢ଼ିଆ ଲାଗୁଛି। ସେପଟେ ବି ଅଛି, ଆମେ ଯିବା ହେଲା, ଫଟୋ ଉଠେଇବି ବହୁତ ବଢ଼ିଆ ଅଛି ହେଲା, ଯିବା। ତ ବହୁତ ବଢ଼ିଆ ଲାଗୁଛି, ଯିବି ବହୁତ ବଢ଼ିଆ ଗୋଟେ ଭଲ ଫଟୋ ନେବ ହେଲା। ହାଏ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଯାଇଛୁ ଆସି ଜୟପୁର ଚପାତି। ଏଇଟା ଆକ୍ଚୁଆଲି ଆମ ରୁମ୍ ପାଖରୁ ବହୁତ ପାଖରେ, 2-3 କିଲୋମିଟର ଦୂର ହବ। ଆମେ କିନ୍ତୁ ଜାଣିନଥିଲୁ, ମୁଁ ବି ଜାଣିନଥିଲି। ଏଇଠି ଆମର ସବୁ ପ୍ରକାର ଖାଇବା ମିଳେ, ଟ୍ରାଡ଼ିସନାଲି ଫୁଡ଼ ସବୁ ରାଜ୍ୟର ମିଳେ। ଦେଖିବା ଭିତରେ କ'ଣ କେମିତି ଖାଇବା କ'ଣ ଅଛି, ଫୁଡ଼ିମାନଙ୍କ ପାଇଁ ବହୁତ ଭଲ। ଏଠି ଫଟୋ ସୁଟ୍ ପାଇଁ ବି ବହୁତ ବଢ଼ିଆ, ହଁ ଜାଗା ବହୁତ ବଢ଼ିଆ ଜାଗା, ବ୍ୟାକ୍ଗ୍ରାଉଣ୍ଡ ଦେଖିବେ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ। ଲାଇଟିଂ ଏବେଠୁ ହେଇଗଲାଣି, ଆଉ ଟିକେ ରାତି ହେଲେ ଭଲ ଆସିବ ନୁହେଁ କି? ହଁ ହଁ, ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଟାଇମ୍ ହେଲେ ଆଉ ଟିକେ ରାତି ହେଇଗଲେ ଭଲ ଆସିବ। ଏପଟୁ ଦେଖ, ଏଇପଟଟା ଏଣ୍ଟ୍ରି ଗେଟ୍ଟା ବହୁତ ବଢ଼ିଆ ହେଇଛି, ପୁରା ମ୍ୟାରେଜ୍ ଗାର୍ଡ଼େନ୍ ଭଳିଆ। ଭିତରେ ବଫେ ଟାଇପ୍ର ସବୁ ଖାଇବା ପାଇଁ ଅଲଗା ଅଲଗା କାଉଣ୍ଟର୍ ଅଛି। ପ୍ରାଇସ୍ ବି ଯେତେ ଆମେ ଦେଖୁଥିଲୁ, ତାର ମେନୁଟା ଏଠି ବାହାରେ ମଡ଼ା ହେଇଛି, ଆମେ ଦେଖୁଥିଲୁ, ଏତେ ବି ପ୍ରାଇସ୍ ଏତେ ବି ଇଏ ନୁହେଁ ନା, ନାଇଁ ଜେନୁଇନ୍ ପ୍ରାଇସ୍, ନର୍ମାଲ ଯେତିକି ପ୍ରାଇସ୍ ସେତିକି ପ୍ରାଇସ୍। ହଁ ଆଉ ଗୋଟେ କଥା, ଜୟପୁରରେ ପ୍ରାୟତଃ ସବୁ ଜାଗାରେ ଭେଜ୍ ଖାଦ୍ୟ ମିଳେ, କିନ୍ତୁ ଏଇଠି ନନ୍ଭେଜ୍ ବି ଅଛି, ନନ୍ଭେଜ୍ ଭେଜ୍ ବହୁତ ଦୁଇଟାଙ୍କ ଖାଦ୍ୟ ମିଳିଯିବ। ସେଥିପାଇଁ ସନ୍ଡେ ଦେଖି ଆସିଛନ୍ତି, ନନ୍ଭେଜ୍ ଖାଇବେ, କାରଣ ଏବେ ଯେହେତୁ ଆମେ ରୁମ୍ ପାଖରୁ ନନ୍ଭେଜ୍ ମିଳିବା ବହୁତ କଷ୍ଟ, ବହୁତ ଦୂରକୁ ଗଲେ ଆମେ ଖାଉଥିଲୁ, ମିଳେ ନା ଏଠି ବହୁତ ସବୁ ରାଜପୁତି ରେଷ୍ଟୁରାଣ୍ଟ ଗୁଡ଼ା ପ୍ରାୟ ଭେଜ୍ ଖାଦ୍ୟ ମିଳେ, ନନ୍ଭେଜ୍ ମିଳେନି। ନନ୍ଭେଜ୍ ତ ଏଠି ମାର୍କେଟ୍ରେ ବି ମିଳେନି, ବହୁତ ଦୂରକୁ ଗଲେ ଆମେ ନନ୍ଭେଜ୍ ଖାଉ ଦିନେ ଦିନେ। ଆଜି କ'ଣ କ'ଣ ଖାଇବ ଏଠି, ମୁଁ ତ ଭିତରକୁ ଯାଇନି, ମୁଁ ଜାଣିନି। ତ ଆମେ ଏବେ ଏଣ୍ଟ୍ରି କରିବୁ, ତ ନାଇଁ ନାଇଁ ଆଗେ ଦେଖେଇବା। ଏଠି ଦେଖିପାରୁଥିବେ ଲେଖା ହେଇଛି ଜୟପୁର ଚପାତି, ଜୟପୁର ଚପାତି ଓଲଟା ଦେଖାଉଛି ନା ଫୋନ୍ରେ, ଫୋନ୍ ଓଲଟା ଦେଖାହେଉଛି। ପ୍ରତାପନଗର ଆମେ ଏବେ ଏଣ୍ଟ୍ରି କରିବୁ, ଏଇଠି ଟିକେଟ୍ ଚେକ୍ କରୁଛନ୍ତି। ଦେଖ ଏଇଠି ବାହାର ଖାଇବା ଭିତରେ ଖାଇବା ଆଲାଉ, ବାହାର ଖାଦ୍ୟ ଏ ଭିତରକୁ ନେଇପାରିବନି, ଯାହା ଭିତରେ ଅଛି ଯାହା ଖାଇବ। ଚାଲନ୍ତୁ ଯିବା, କୋଭିଡ୍ ଟାଇମ୍ ହେଇବି ଲୋକ ଏଠି ମାସ୍କ ପିନ୍ଧୁନାହାନ୍ତି, କେତେ ଖାଇବ ଆଜି ମୁଁ ଦେଖିବିନି, ଦେଖିବି ଆଉ ସମସ୍ତଙ୍କୁ ଦେଖେଇବି ବି, କ'ଣ ଦେଖିବ ଭିତରେ ଦେଖିବା ଜିନିଷ ତ ନାହିଁ, ଅଛି ଅଛି ନା ଅଲଗା ଅଲଗା ଖାଇବ ମୁଁ ଜାଣିନି, ମୁଁ କେବେ ଆସିନି ଆମ ଘରକୁ, ଦେଖିବ ଅଲଗା ଅଲଗା ରାଜ୍ୟରୁ ଅଲଗା ଅଲଗା ଖାଇବା ଅଛି। ଜୟପୁର ଚପାତି ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ଦିନ ଆମ ଇଣ୍ଡିଆନମାନଙ୍କ ପାଇଁ ସବୁଠୁ ସ୍ୟାଡ୍ ଡେ କହିବାକୁ ଗଲେ, ଆଜି ଆମର ଇଣ୍ଡିଆନ ଭଏସ୍ ଯିଏ କୁଇନ୍ ଅଫ୍ ଭଏସ୍ ସୋର ସାମ୍ରାଜ୍ଞୀଙ୍କର ଆମକୁ ଛାଡ଼ି ଚାଲିଯାଇଛନ୍ତି। ତ ଏଇଟା ଆମ ଭାରତ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ବଡ଼ କ୍ଷତି। ତ ଆଜି
आमे भी आज यही दिन में आम जगह को आसीचु तो ये किसी अच्छी म्यूजिक प्रोग्राम म्यूजिक रो किसी ग्रुप अच्छा ये सबुदिन म्यूजिक शो करती तो से तरफ ये किसी ट्रिब्यूट जनइबार किसी प्रोग्राम भी अच्छी निहाती भाव में आपण मानक देखी चलतु म्यूजिक शुणी जापर थे सोर साम्राज्ञी एक एक मिनिट पर नीरव प्रार्थना करा जाउची गभीर श्रद्धांजलि जणा जाउची एकाटिया खाई पार भट्टा कर दें मोड़ी माड़ी पीएंती सी ताको फटे खाती क्रांति फिल्म रीत प्यार करी घड़ी तो
मम्मी जाइ तो राजस्थान रे बहुत दिन पर तो नो मु बोले फर्स्ट टाइम खाऊ जाइ मु आसी पर तो केबे भी टाइम में ठंडा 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 पूरा लागी रही छे पूरा ठंडा है जी और लागो ना बरफ पड़ छे आज रेड की कोल्ड कॉफी की आइसक्रीम बेस्ट तो आज का इस खाइबर है डोसा चिल्ली पटाटो आ जा मेरे पीछे पीछे आइसक्रीम ऑलरेडी तुम खाओ जोड़े छिड़ा है जा आइसक्रीम खाओ जा ढोकला ढोकला इडली खाओ पहले देखो
चलू आम एम भिडी केमी लगला निवर जनइबे जो भल लगी भाव में लाइक और कमेंट करूँ आम ये भाव छोट छोट ब्लग पकाचु आम दीज मिसिकी आउ तो कहीं ना खाली खाई नुआ नुआ जगह को जाए पकाचु तो आज जयपुर चपातीटा जयपुर चपाती भिडटा आपमी लगला ये जगटा भी आपत कमेंट सेक्शन में जनइबे हम गाड़ी भी आसी गला हाँ फोटो उठाई ये कर कौटा